ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଥିଲା ବର୍ଷର ଶେଷ ଦିନ। ତଥାପି କେଉଁ କାମ ସରୁଛି? ପିହୁର ପୁଣି ଦେହ ଖରାପ ଆଉ ରାତିରେ ଥିଲା ମୋର ଗୋଟେ ପାର୍ଟି। ପାର୍ଟି ପାଇଁ ମୋର ନେବାର ଥିଲା ପୁରୀ ଆଉ ଚାହା, ଯେଉଁଟାକି ଥିଲା ମୋର ଦାୟିତ୍ୱ। ଆସିଗଲେ ମୋତେ ସାହାଯ୍ୟ କରିବା ପାଇଁ ମୋ ପତିଦେବ। ଜଲ୍ଦି ଜଲ୍ଦି ସେ ପୁରୀ ବେଲି ଦେଲେ ଆଉ ମୁଁ ଚାହା ବି ବନାଇ ବାହାରି ଗଲି ପାର୍ଟି ପାଇଁ ରେଡ଼ି ହୋଇ। ପାର୍ଟି ଥିଲା ରାତି 8ଟାରେ ଆଉ ପିହୁ ଆଉ ମୁଁ ଯାଇଥିଲୁ, କାରଣ ତା ବାବାଙ୍କର, ହଁ, ତାଙ୍କ ଅଫିସରେ ପାର୍ଟି ଥିଲା। ତ ସବୁ ଦିଦିମାନେ ଯିଏ ଯାହା ବନେଇକି ଆଣିଥିଲେ, ସବୁ ରଖିଥିଲେ ଏଠି ସାଇଜ୍ କରି ଆଉ ମୁଁ ଭିଡ଼ିଓ ବନେଇଦେଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ପିଲାମାନଙ୍କ ପାଇଁ ଆଗେ ଖାଇବା ଲଗେଇଦେଲେ ସମସ୍ତେ। ପିଲାମାନେ ଖାଇସାରିଲା ପରେ ତାପରେ ଆମେ ଖାଇବୁ। ଆଉ ଖାଇବାରେ ବହୁତ ସାରା ଆଇଟମ୍ ଥିଲା, ଯେମିତିକି ଷ୍ଟାର୍ଟରରେ ଥିଲା ବରା, ପକୁଡ଼ି, ବ୍ରେଡ଼ ଚପ୍ ଆଉ ସମୋସା ଆଉ ବହୁତ ସାରା ଚଟନି। ଆଉ ଡିନରରେ ଥିଲା ପୁରୀ, ପଲାଉ, ପନିର, କ୍ଷୀରି, ଚାହା, ଏମିତି ବହୁତ ସାରା ଆଇଟମ୍ ଥିଲା। ଆଉ ଖାଇ ପିଇ ସାରିଲା ପରେ ଆମେ ବହୁତ ମଜାମସ୍ତି ହେଇଥିଲା। ମୁଁ ତ ଆଗେ ପାର୍ଟିକୁ ଯିବିନି ବୋଲି ମନା କରୁଥିଲି, ବହୁତ ଶୀତ ଥିଲା। କିନ୍ତୁ ମୁଁ ଗଲା ପରେ ମୋତେ ବହୁତ ଭଲ ଲାଗିଲା। ମୁଁ ବି ନିଜେ ଏନ୍ଜୟ କଲି। ଏମିତି ପାର୍ଟି ମୁଁ ନୂଆ ବର୍ଷର ପାର୍ଟି ମୁଁ କେବେ ବନେଇ ନଥିଲି ଆଉ ମୋତେ ବି ବହୁତ ମଜା ଲାଗିଲା ଆଉ ପିହୁ ବି ବହୁତ ଏନ୍ଜୟ କଲା। ଆଉ ସବୁ ଦିଦିମାନେ ତାପରେ ଭଜନ, ଅନ୍ତାକ୍ଷରୀ କଲେ ଆଉ କନ୍ଦମୂଳ ଆଣି ପୋଡ଼ିକି ତାକୁ ବି ଖାଇଲୁ। ଆଉ ନିଜ ନିଜ ଭାଷାରେ ସବୁ ଅଲଗା ଅଲଗା ଗୀତ ଶୁଣି ବହୁତ ମାନେ ଖୁସି ଲାଗିଲା। ଆଉ ଆପଣମାନଙ୍କ ସହିତ ମୁଁ ସେୟାର କଲି, ଯେମିତିକି ଆପଣମାନେ ଜାଣିଲେ ଖୁସି ହେବେ, ଆର୍ମିରେ ସବୁ କେମିତି ସ୍ତ୍ରୀ ଲୋକମାନେ ମିଳିମିଶିକି ସବୁ ପାର୍ଟି ନଥିବେ। ତାପରେ ଆମେ ନିଜ ନିଜକୁ ହାପି ନ୍ୟୁ ଇୟର୍ ୱିଶ୍ କରି ଘରକୁ ଫେରିଲୁ। ଆଉ ଘରକୁ ଆସିଲା ପରେ ଆସୁ ବି ତାଙ୍କ ପାର୍ଟିରୁ ଆସିଯାଇଥିଲେ। ଏମିତି ଥିଲା ମୋର ନୂଆ ବର୍ଷର ଶେଷ ଦିନ। ଆଉ ଆମେ ମା ଝିଅ, ଦେଖନ୍ତୁ ମୋ ଝିଅ କେତେ ଖୁସି ହେଉଛି। ଆଉ ରହୁଛି। ଆଉ ଆପଣମାନେ କେମିତି ନୂଆ ବର୍ଷ ପାଳିଲେ, ମୋତେ ନିଶ୍ଚୟ କହିବେ। ଆଉ ବାଏ, ଜୟ